ପ୍ରୟାଗରାଜରେ ଏବେ କୁମ୍ଭମେଳା ଚାଲିଛି। ତ କୁମ୍ଭମେଳା ଚାଲିଛି, କୁମ୍ଭମେଳାରେ ଜଣେ ବାବାକୁ ବହୁତ ବଡ ହଇରାଣ କରିଛି, ଜଣେ ଲେଡିଜ ଜଣେ ବହୁତ ବଡ ହଇରାଣ କରିଛି। ଭିଡିଓ ତଳେ ଲାଗିଛି, ଦେଖୁଥିବ ଆପଣମାନେ। ତ ଭିଡିଓ ପୁରା ସମ୍ପୂର୍ଣ୍ଣ ଭାବରେ ଲାଷ୍ଟକୁ ଦେଖିକି ଯିବେ, ଲାଷ୍ଟ ଶୁଣିକି ଯାଆନ୍ତୁ। ତ ଦେଖନ୍ତୁ, ଜଣେ ବାବା କଣ୍ଟା ଉପରେ ଶୋଇକି ତାଙ୍କ ଟିକେ ଆଶାକୁ ନେଇକିରି, ତାଙ୍କ ବିଶ୍ୱାସକୁ ନେଇକିରି ସେ କଣ୍ଟା ଉପରେ ଶୋଇଥିଲେ। ତାଙ୍କ ହିସାବରେ ଲୋକମାନେ ଖୁସିରେ, କିଏ ବାବା ତ ଯାଇ କାହା ଭିକ ମାଗି ନାହାନ୍ତି ନା, ତ ଲୋକମାନେ ଖୁସିରେ ତାଙ୍କ ଟିକେ କିଛି ପଇସା, କିଏ ଟଙ୍କେ 2 ଟଙ୍କା, 10 ଟଙ୍କା, 5 ଟଙ୍କା ଏମିତି ଦେଇଥିଲେ। ଜଣେ ଲେଡିଜ ଯାଇକି ତାଙ୍କ ଦେଇ କଣ କହୁଛି ନା, ତମେ ଏଗୁଡାକ ମାନେ ତମେ ଖାଲି ଫୋକଟରେ ରୁଟି ଖାଉଛ, ଫୋକଟରେ ଖାଇବା ଖାଇକିରି ତମେ ଏମିତି ଦେଖେଇକି ପଇସା ନେଇଯାଉଛ, ତମେ ଖାଲି ଲୁଟୁଛ। ଆରେ ଆଶା, ଲୋକମାନେ ଆଜିକାଲି ଡେଟ୍ରେ ସବୁବେଳେ ସବୁ ଜାଗାରେ ପଇସା ହିଁ ଦରକାର ପଡୁଛି, ସବୁବେଳେ ସବୁ ଜିନିଷ ହିଁ ଦରକାର ପଡୁଛି, ସବୁବେଳେ ପଇସା ହିଁ ଦରକାର ପଡୁଛି। ତ ତମେ କହିବାଟା ଭଉଣୀ ଏଇଟା ଏକଦମ ଭୁଲ। ଏ ଲେଡିଜ ଜଣକ ବହୁତ ଭୁଲ କରୁଛନ୍ତି ଆଉ ବାବା ପ୍ରତି। ଏ ବାବା ପାଇଁ ଭକ୍ତ ବି ଏମିତି ହଇରାଣ ହେଉଛନ୍ତି। ଆରେ ଯିଏ ବାବାଜୀ, ବାବାଜୀ ମହର୍ଷି ଯିଏ ବି ଆସିଥିବେ, ସେମାନେ ବି ବହୁତ ହଇରାଣ ହେଉଛନ୍ତି। ଦେଖନ୍ତୁ, ଏ ପ୍ରତି ଲୋକମାନଙ୍କୁ ନା ଦେଖିଲେ ମାନେ ଚପଲରେ ହିଁ ମାରିବାକୁ ଇଚ୍ଛା ହୁଏ, ଆଉ କିଛି ନୁହେଁ। ଧନ୍ୟବାଦ, ଆଜି ପାଇଁ ଏତିକି।